ନମସ୍କାର, ଆଜି ମୁଁ ଚୂଡ଼ାର କଟଲେଟ୍ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ଚୂଡ଼ା ନେଇଛି। ଏବେ ଆମେ ଚୂଡ଼ାକୁ ଭିଜେଇ ନେବା। ଚୂଡ଼ାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ହିଁ ଭିଜେଇବା। ଭଲସେ ମିଶାଇକି ଏବେ ଆମେ ଚୂଡ଼ାକୁ ଛାଣି ନେବା। ଦେଖନ୍ତୁ, ମୁଁ ଚୂଡ଼ାକୁ ଛାଣି ନେଇଛି। ଏବେ ଆମେ ଚୂଡ଼ାକୁ ଭଲ ଭାବରେ ଚକଟି ନେବା, ଯେମିତି ଆମେ ଅଟା ଚକଟି ଥାଉ। ଦେଖନ୍ତୁ, ମୁଁ ଚୂଡ଼ାକୁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ ସିଝା ଆଳୁ ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ କପ୍ ସିଝା ଆଳୁ ନେଇଛି। କଟା କ୍ୟାପ୍ସିକମ୍ ଆଡ଼୍ କରିବା। ଏବେ ପିଆଜ, କଟା ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। ଏଠି ମୁଁ ଭଜା ବାଦାମ ନେଇଛି, ତାକୁ ମୁଁ ହାଲକା ଟିକେ ଗୁଣ୍ଡ କରିନେଇଛି। ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏବେ ମୁଁ ଏଠି 1/2 ଚାମଚ ଆମଚୁର ପାଉଡ଼ର ନେଇଛି। ଅଳ୍ପ ଟିକେ ଜିରା ପକାଇବା। ଏବେ 1/2 ଚାମଚ ଗରମ ମସଲା ପକାଇବା। ଏସବୁକୁ ହାତରେ ଭଲ ଭାବରେ ଚକଟି ନେବା। ଏଥିରେ ଆପଣମାନେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଚୂଡ଼ାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ତା'ର ଛୋଟ ଛୋଟ ସାଇଜ୍ର କଟଲେଟ୍ ତିଆରି କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କରିପାରିବେ। ଦେଖନ୍ତୁ, ଏବେ ଆମ କଟଲେଟ୍ ତିଆରି ହୋଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ କଟଲେଟ୍କୁ ବି ଆମେ ତିଆରି କରିନେବା। ଏହି ଚୂଡ଼ାର କଟଲେଟ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସବୁତକ କଟଲେଟ୍ ତିଆରି କରିନେଇଛି। ଏବେ ଆମେ କଟଲେଟ୍କୁ ତେଲରେ ଫ୍ରାଏ କରିବା। ତା ପାଇଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଆମେ କଟଲେଟ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଆର ସାଇଡ଼୍ରୁ ବି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମ କଟଲେଟ୍ ଗୁଡ଼ିକ ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଟମାଟୋ ସସ୍ ନହେଲେ ଯେକୌଣସି ଚଟନି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଆପଣ ମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହିଲି, ନମସ୍କାର।